ମାମୁଁ ଆମର ଯେ ଅଟ ମାମୁଁ ସଫଳ ହୋଇଛି ଚନ୍ଦ୍ର ଗତିପଥ ଇସ୍ରୋ ବୈଜ୍ଞାନିକ ଯୋଗୁଁ ଚନ୍ଦ୍ର ପୃଷ୍ଠେ ଯାଇ ଚନ୍ଦ୍ରାୟନ 3 ଯେବେ ଅବତୀର୍ଣ୍ଣ କଲା ସାରା ଜଗତରେ ଶୁଭ ସାହାନାଇ ଭାରତ ପାଇଁ ବାଜିଲା ସାରା ଜଗତରେ ଶୁଭ ସାହାନାଇ ଭାରତ ପାଇଁ ବାଜିଲା ପିଲା ବେଳ ସେହି ଆଇମା କାହାଣୀ କଳ୍ପନାରେ ରହିଥିଲା ପିଲା ବେଳ ସେହି ଆଇମା କାହାଣୀ କଳ୍ପନାରେ ରହିଥିଲା ସେ କଳ୍ପନା ଆଜି ବିଜ୍ଞାନ ବଳରେ ସଫଳ ଯେ ଆଜି ହେଲା ଭାଇ ଓ ଭଉଣୀ ସମ୍ପର୍କ ଯେଭଳି ତୁମ ସହ ଆମେ ଅଟୁ ସେହିଭଳି ଗଢ଼ିଛି ସେଭଳି ସମ୍ପର୍କ ତ ଏବେ ବିଜ୍ଞାନର କାରିଗରୀ ଧରା ପୃଷ୍ଠେ ଏବେ ଏହି ହାହାକାର ଜହ୍ନ ଓ ଜହ୍ନନୀ ଅଟେ ଗୋଟେ ଡୋର ଛିଡ଼ି ପାରିବନି ସେହି ଡୋର ଆଉ ଉଠିଲେ ବି ଯେତେ ପାଶ୍ଚାତ୍ୟର ସ୍ୱର ସବୁଠାରେ ଖାଲି ଯଶ ଭାରତର ଇତିହାସ ସହ ଜୟ ସାହିତ୍ୟର କବି ଓ ଲେଖକ କରିଛନ୍ତି କେତେ ଲେଖନ୍ତି ନିଜର ଭାବନାର ମତେ ବିଜ୍ଞାନର ସେହି ମହା ଅବଦାନ ପ୍ରକାଶ କରନ୍ତି ଆମ କବିଗଣ ଦେଶ ମଧ୍ୟ ଶ୍ରେଷ୍ଠ ମୋ ଦେଶ ଭାରତ ପବିତ୍ର ହୋଇଛି କରି ତାର ସ୍ପର୍ଶ ରଖିବା ଆମ ଏ ମାଟିର ଗୌରବ ସପନ ସହରୁ ଆମର ଏ ଗର୍ବ ପଶିଛୁ ତୁମରି ପାଶେ ପାଦ ଥାପି ଆଜି ବିଶ୍ୱ ବନ୍ଦିତା ହୋଇଛୁ ସବୁରି ପାଖେ ସ୍ୱପ୍ନ ଉଆସ ତୋଳିବାର ଆଶା ଏବେ ତ ଉଠିଛି ଜାଗି ସ୍ୱପ୍ନ ଉଆସ ତୋଳିବାର ଆଶା ଏବେ ତ ଉଠିଛି ଜାଗି ପୃଥିବୀ ମାଠୁ ତୁମ ପାଖେ ଯାଇ ନିଶ୍ଚୟ ମାରିବୁ ବାଜି ପୃଥିବୀ ମାଠୁ ତୁମ ପାଖେ ଯାଇ ନିଶ୍ଚୟ ମାରିବୁ ବାଜି ମା କୋଳୁ ଯାଇ ଜହ୍ନ ପାଖେ ଆଜି ଆମ ବୈଜ୍ଞାନିକ ଗୋଡ଼ ମା କୋଳୁ ଯାଇ ଜହ୍ନ ପାଖେ ଆଜି ଆମ ବୈଜ୍ଞାନିକ ଗଣ ସୃଷ୍ଟି କରିବେ ସ୍ରଷ୍ଟାଙ୍କ ବଳରେ କେତେ ସୌଧମାନ ଥ୍ୟାଙ୍କ ୟୁ।